ଭାରତୀୟ ଜନତା ପାର୍ଟି ଏଥିରେ ଯେତେବେଳେ ନିର୍ବାଚନରେ ସଂକଳ୍ପ ପତ୍ରରେ ୟାକୁ ସ୍ଥାନ ଦେଇଥିଲା, ସରକାର ଆସିଲା ମାତ୍ରେ ଚାରିଦ୍ୱାର ଖୋଲିବା ପାଇଁ ଏବଂ ସରକାର ଆସିଲା ପରେ ଯେହେତୁ ପ୍ରତିଶ୍ରୁତି ଦିଆଯାଇଥିଲା ଏବଂ 4.5 କୋଟି ଲୋକଙ୍କର ଭାବାବେଗ କଥା ଏଥିରେ ଅଛି, ଆଜିର ଏ କ୍ୟାବିନେଟ୍ରେ ପ୍ରଥମ ପ୍ରସ୍ତାବରେ ନିଷ୍ପତ୍ତି ନିଆଗଲା ଯେ ଆସନ୍ତାକାଲି 13 ତାରିଖ ସକାଳରେ ଯେଉଁ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ସେ ସମୟରେ ରାଜ୍ୟ ସରକାରର ମନ୍ତ୍ରିମଣ୍ଡଳର ସମସ୍ତ ସଦସ୍ୟ ପୁରୀକୁ ଗସ୍ତ କରିବା ପାଇଁ ଏ ନିଷ୍ପତ୍ତି ନିଆହେଇଛି ଏବଂ ଆସନ୍ତାକାଲି ସକାଳେ ମଙ୍ଗଳ ଆଳତୀ ସମୟରେ ସରକାରଙ୍କର ଉପସ୍ଥିତିରେ ଚାରିଦ୍ୱାର ଖୋଲାଯିବ ଏବଂ ଲୋକଙ୍କର ଯେଉଁ ଭାବାବେଗ ଥିଲା, ତାକୁ ସମ୍ମାନ ଦେଇ ଏ କାର୍ଯ୍ୟକ୍ରମକୁ ଆସନ୍ତାକାଲି ହିଁ ଆରମ୍ଭ କରାଯିବ।